ସରକାର ବିଭିନ୍ନ ମାର୍ଗରେ ଓଡ଼ିଶାକୁ ପଇସା ପଠାଉଛନ୍ତି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରତ୍ୟେକ ସାଧାରଣ ଗରିବ ଜନସଂଖ୍ୟକ ଉପରେ ମୁଣ୍ଡରେ ଛାତ ରହିବ ବୋଲି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। କିନ୍ତୁ ଏମାନେ ବିଭିନ୍ନ ପ୍ରକାର ଦୁର୍ନୀତି କରି ତାକୁ ଯେଉଁମାନେ ପିସି ଦେଉଛନ୍ତି, 20,000 ଟଙ୍କା ପିସି ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ପାଣି ମଧ୍ୟ ସେହିଭଳି, ପାଣି ଯେଉଁ ଆମର ପିଇବା ପାଣି ପ୍ରତି ଘର ଘର ନଲ, ସେଇ ଭାବରେ ଆମର ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୋଦିଜୀ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ବି ଏଠାରେ କନ୍ଧମାଳରେ ପାଣି ପିଇବାକୁ ପାଣି ପାଉନାହାନ୍ତି ଲୋକମାନେ। ବାରିରେ ବିଲରେ ସବୁ ଚୁଆ କରିକିରି ସେଥିରୁ ପାଣି ସଂଗ୍ରହ କରି ପିଇବା ପାଣି ନେଉଛନ୍ତି। ପାଇଖାନା ଯୋଜନା ଗୋଟେ ଅଛି ଆମର କନ୍ଧମାଳକୁ ସ୍ୱଚ୍ଛ କରିବା ପାଇଁ, ଜନସାଧାରଣଙ୍କ ପାଖକୁ ପ୍ରତି ଘରକୁ ପାଇଖାନା ଯୋଗାଇ ଦିଆଯାଉଛି। ସେଥିରେ ମଧ୍ୟ ଯେଉଁ 12,000 ଟଙ୍କା ଆସୁଛି, ଏମାନେ 4,000 ଟଙ୍କା କମିଶନ ଖାଇକି ତାଙ୍କୁ 8,000 ଟଙ୍କା ଦେଉଛନ୍ତି। ତ ଆମର ପ୍ରଶ୍ନ ହେଉଛି, ଯଦି ପ୍ରତି ଜନସାଧାରଣ ଯେଉଁମାନେ କି ଭୋଟ ଦେଇକରି କେନ୍ଦ୍ର ସରକାରଙ୍କୁ ଜୟଯୁକ୍ତ କରାଇଛନ୍ତି, ଯେଉଁମାନେ ଆମେ ପାଣି ପବନରେ ବଞ୍ଚୁଛନ୍ତି, ସେମାନେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ? ସେମାନେ କାହିଁକି ପ୍ରତି ପିଇବା ପାଣି ପାଇଁ ହନ୍ତସନ୍ତ ହେବେ? ସେମାନେ କାହିଁକି ପ୍ରତି କ୍ଷେତ୍ରରେ, ଆଜି ଆପଣ ବ୍ଲକକୁ ଯାଆନ୍ତୁ, ବ୍ଲକ ହେଉଛି ରାଜ୍ୟ ସରକାରର ପ୍ରତିଟି ବ୍ଲକ, ଖାଲି କନ୍ଧମାଳ ନୁହେଁ, ପ୍ରତିଟି ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ଏଭଳିଆ ପ୍ରଶାସନିକ ଅଧିକାରୀମାନଙ୍କୁ ବସେଇଛନ୍ତି, ସେମାନେ ନିଜେ ପିସି ଖାଉଛନ୍ତି, ଆଉ ସେଇଥିରୁ ପିସି ସେମାନେ ରାଜ୍ୟ ସରକାରକୁ ଦେଉଛନ୍ତି, ଯାହାକୁ ନେଇକି ସେ ଆଜି ଭୋଟ ଲଢ଼ୁଛି। ଏବଂ ସେ କେବଳ ଭୋଟ ଜିତିବା ପାଇଁ ତା'ର ଗୋଟିଏ ଲକ୍ଷ୍ୟ, କେବଳ ଭୋଟ କେମିତିକା ନେଇକରି ପାୱାରକୁ ହାତେଇବ। ଜନସାଧାରଣ କୁଆଡ଼େ ଯାଆନ୍ତୁ, ତା'ର କୌଣସି ମତଲବ ନାହିଁ ସେଥିରେ। କେବଳ ଆମେ ଭୋଟ ଜିତିବୁ, ଶାସନ କରିବୁ, ଦୁର୍ନୀତି କରିବୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଜନସାଧାରଣର କ'ଣ ଉପକାର ହେଇଛି। କେବଳ ବିଜେଡ଼ିର ଯେଉଁ ନେତା ମନ୍ତ୍ରୀମାନେ ବସିଛନ୍ତି, ସେମାନେ କୋଟି କୋଟି ଟଙ୍କା ଉପରେ ଆଜି ବସିଛନ୍ତି, ହଜାର ହଜାର ସେମାନେ ଘର କରୁଛନ୍ତି, ଜମି କିଣୁଛନ୍ତି, ସେମାନଙ୍କର ହିଁ କିଛି ଉନ୍ନତି ବା ବିକାଶ ହେଇଛି। ଏମାନେ ଯେଉଁ କହୁଛନ୍ତି ଆମେ 23 ବର୍ଷ ବିକାଶ କରିଛୁ, କୌଣସି ବିକାଶ ଯଦି ବିକାଶ ହେଇଥାନ୍ତା, ଆଜି କନ୍ଧମାଳର ଯୁବକ ବାହାରକୁ କାହିଁକି ଯାଉଥାନ୍ତା ଦାଦନ ଖଟିବାକୁ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଆଜି ଆମେ କହିଲୁ ଆମେ କନ୍ଧମାଳ ପିଲାଙ୍କୁ ରୋଜଗାର ଦେବୁ, ବେକାରଙ୍କୁ କାମ ଦେବୁ, କାହିଁ ସେ ଯେଉଁ ପ୍ରତିଶ୍ରୁତି ତା'ର ଫଳ କାହିଁ? ଆଜି 23 ବର୍ଷ ହେଲା ବୋଲି ଆପଣମାନେ ଚାରିଆଡ଼େ ବୁଲି ବୁଲି ଆପଣଙ୍କର ଜଣେ ତାମିଲ ସଚିବକୁ ପଠାଉଛନ୍ତି, ସେ ତାମିଲ ସଚିବ ମୁଠା ମୁଠା ଆପ୍ଲିକେସନ୍ ନେଇକି ଯାଉଛି ଲୋକଙ୍କ ପାଖରୁ। ତୁମେ ଯଦି 23 ବର୍ଷରେ ବିକାଶ କରିଛ, ଏତେ ଲୋକ କିଭଳି ଭାବରେ ଆପଣଙ୍କୁ ଦରଖାସ୍ତ କରୁଛନ୍ତି ଆମର କାମ ହେଇନି ବୋଲି? ତାହେଲେ ଆଜି ପର୍ଯ୍ୟନ୍ତ 23 ବର୍ଷ କାଳେ ତୁମେ କରୁଥିଲ କ'ଣ? ଆଜି ଯେତେବେଳେ କେନ୍ଦ୍ର ସରକାର ପ୍ରତିଟି ଘର ଯୋଗାଉଛନ୍ତି, ପ୍ରତିଟି ସାଧାରଣ ଜନତାଙ୍କୁ ଘର ଯୋଗାଇ ଦେଉଛନ୍ତି, ସୌଭାଗ୍ୟରେ ଆସୁଛି, ଲାଇଟ୍ ଆସୁଛି, ପାଣି ଆସୁଛି, ତାକୁ ସବୁ କ'ଣ କରୁଛନ୍ତି ନା ନିଜ ନାମରେ ଷ୍ଟିକର ମାରିକିରି? ରାଜ୍ୟ ସରକାର ଯେଉଁ ସ୍ଥିର ହୋଇ 23 ବର୍ଷ ଯେଉଁ ଶାସନ କଲେଣି, ଆଉ ତାଙ୍କ ଏଜେଣ୍ଟମାନଙ୍କୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ରଖିଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ଏଜେଣ୍ଟ ଭାବରେ ରଖି ଯେଉଁ ଟଙ୍କା ସଂଗ୍ରହ କରିବାର ଲାଗିଛନ୍ତି, ଏ ହୋର୍ଡ଼ିଂ ବୋର୍ଡ଼ିଂ କରିବା ପାଇଁ, ଲୋକଙ୍କୁ ତ ଯୋଗାଇ ପାରୁନାହାନ୍ତି ଯେଉଁ ଯୋଜନା କରୁଛନ୍ତି। ସେ ଯୋଜନା ତ ଯୋଜନା ମଧ୍ୟ ରହିଯାଉଛି ଏବଂ କାଗଜ କଲମରେ ହିଁ ରହିଯାଉଛି, କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଏଥର ନିଶ୍ଚିତ ଭାବରେ ବିଫଳ ହେବେ। ଏବଂ ଏଇ ଯେଉଁ ଆଜି ଦେଖୁଛନ୍ତି ରାଇକିଆ ବ୍ଲକରେ ବ୍ଲକ ଘେରାଉ କରାଯାଇଛି, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହଁ, ପ୍ରତ୍ୟେକ ଯେଉଁ ଯେଉଁ ଯୋଜନା ଅଛି, ରାସନ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପୋଲ କଥା କୁହନ୍ତୁ, ଆଜି ସବୁଠେ ଏ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କିନ୍ତୁ ଡିଣ୍ଡିମ ପିଟୁଛନ୍ତି ଆମେ ସବୁ କରିଦେଇଛୁ, କରିଦେଇଛନ୍ତି ସତ, କାହା ପାଇଁ କରିଛନ୍ତି? ତାଙ୍କ ନେତା ମନ୍ତ୍ରୀଙ୍କ ପାଇଁ କରିଛନ୍ତି, ସେଇ ସାଂସଦ ଏଠୁ ଗୋଟେଇକି ନେଉଛନ୍ତି, ସେଇ ବିଧାୟକ ଏଠୁ ଗୋଟେଇକି ନେଇ ଯାଇଛନ୍ତି ଯେ ଏଇଠି ଆମେ କାମ କରୁଛୁ। ଠିକ୍ ଅଛି, ଆପଣ ଯଦି କାମ କରୁଛନ୍ତି ରାଜରାସ୍ତାରେ, ଆଜି ଏଇ ଜନପ୍ରତିନିଧି ଛଡ଼ା ବ୍ୟତୀତ ଅନ୍ୟମାନେ କାହିଁକି ଆଜି ରାଜରାସ୍ତାରେ ଅଛନ୍ତି? ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆସିଥିଲେ ପାଣ୍ଡିଆନ, ଯିଏକି ତାମିଲ ଶାସନ ଏଠି ଚଲାଇବାକୁ ଚାହିଁଛନ୍ତି। ନବୀନ ସରକାରରେ ସେ କିଏ? ଏଇ ରାଜ୍ୟ ସରକାରରେ ସେ କିଏ? ଆମେ ଜନସାଧାରଣ ପଚାରିବାକୁ ଚାହୁଁଛନ୍ତୁ, ସେ ହେଉଛନ୍ତି କିଏ? ସେ ଯଦି ରାଜ୍ୟ ଚଳାଉଛନ୍ତି, ତାହେଲେ ଏଇ ନବୀନ ବାବୁ କିଏ? ନା ମୁଖ୍ୟମନ୍ତ୍ରୀ, ନା ସେ କ'ଣ ଅଛନ୍ତି? ତାହେଲେ ଯଦି ପାଣ୍ଡିଆନଙ୍କୁ ଯଦି କିଛି କରିବାର ଥିଲା, ନବୀନ ବାବୁ ଗାଦି ଛାଡ଼। ଏଇ ଆମ କନ୍ଧମାଳ ଜିଲ୍ଲାରୁ ଆମେ ଆହ୍ୱାନ କରୁଛୁ ସାଧାରଣ ଜନତା ହିସାବରେ, ଆପଣମାନେ ଗାଦି ଛାଡ଼ନ୍ତୁ, ଆମମାନେ
चलेबू शासन करू देखिबे गरीब गोरुबाग पाई ए भारतीय जनता पार्टी अछि एवं रहिबो मध्य विभिन्न समय किछि मासे मधरे 10 रु अधिक मृतदेह आसेली तमिलनाडु खटिबा को जाउछन युवक दादन पडि सुनंतु कहिबा को गले कंधमाळवासी सबुबेले अवहेलित होइकि रहिछन्ति एवं अवहेलित रहिबा मध्यरे मध्य ए राज्य सरकार कोन ତାଙ୍କ ସାଂସଦ ମାନଙ୍କୁ ଜିତେଇକି ନେଉଛନ୍ତି ତାଙ୍କର କ'ଣ ବ୍ୟବସାୟ କରିବା ପାଇଁ ଆଉ ଯେଉଁ ବିଧାୟକ ଜିତୁଛନ୍ତି ଲୋକମାନଙ୍କଠୁ ଠକିକିରି ଯେଉଁ ଭୋଟଟିଏ ନେଇ ଯାଉଛନ୍ତି ସେ କ'ଣ ପାଇଁ ଏଠି ତାଙ୍କର କାମ କରୁନାହାନ୍ତି ସାଧାରଣ ଜନତାଙ୍କ ପାଇଁ ସେ ଭୋଟ ନେଇଛନ୍ତି ଜିତିକି ଯାଇକି ଭୁବନେଶ୍ୱରରେ ବସୁଛନ୍ତି ନା ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଭୁବନେଶ୍ୱରରେ ବସିଛନ୍ତି ଏହାର ଜବାବ ଆଗାମୀ ଦିନରେ ଏହି ରାଇକିଆବାସୀ ନିଶ୍ଚିତ ଭାବରେ ଜବାବ ଦେବେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।